ଆଉ ଦୁଇ ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ତ ସମସ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତିନି ରଥର ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି, କିନ୍ତୁ ଦର୍ପଦଳନ ଅର୍ଥାତ୍ ଦେବୀ ସୁଭଦ୍ରା ଯେଉଁ ରଥରେ ବିରାଜମାନ କରନ୍ତି ସେଇ ରଥର ପଛୁଆଣୀର ସାନ ଉଛୁଳା ଅଖରେ ସାମାନ୍ୟ ଫାଟ ଦେଖାଯାଇଛି। ଆପଣଙ୍କୁ ପୁରା ଭିଡ଼ିଓଗ୍ରାଫର ଗଣେଶ ଦାସ ମଧ୍ୟ ଦେଖେଇବେ, ଆମେ ପୁରା ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛୁ। ଇଏ ଗୋଟେ ବ୍ୟାପକ ତ୍ରୁଟି ବୋଲି କହିପାରିବ, କାରଣ ଆପଣ ଯେଉଁ ଦେଖୁଛନ୍ତି ଏହି ଉଛୁଳା ଅଖ, ଏହି ଅଖରେ ଆପଣ ଦେଖନ୍ତୁ କିଭଳି ଧରଣର ଗୋଟେ ଫାଟ ହୋଇଛି, ଆମେ ପୁରା ଦର୍ଶକମାନଙ୍କୁ ଦେଖାଉଛୁ। ଏବଂ ଏହି ଫାଟକୁ ମଧ୍ୟ କ୍ଲାମ୍ପ ଯୋଗେ ପୂର୍ବରୁ ବୈଷୟିକ କମିଟି ଦ୍ୱାରା କ୍ଲାମ୍ପ ଯୋଗେ ଫିଟିଂ କରାଯାଇଛି ଏବଂ ଏହା ଉପରେ ଗୋଟେ ବଟମ୍ ଦିଆଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଛନ୍ତି, ଦୁଇ ଦିନ ପରେ ଆମେ କହିପାରିବା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ବା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରୁ ବା ରଥ ଖଳା ନିକଟରୁ ତିନି ରଥ ନିହାତି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବ। ତ ଗୋଟେ ବଡ଼ ବିପଦ ଆଶା କରାଯାଉଛି ଏବଂ ସମସ୍ତେ ମଧ୍ୟ ସେ ଗୋଟେ ବଡ଼ ବିପଦ ଆଶା କରୁଛନ୍ତି ଏବଂ କହିପାରିବା ଗୋଟେ ବଡ଼ ତ୍ରୁଟି ମଧ୍ୟ କହୁଛନ୍ତି। ତ ମୋଟାମୋଟି ଭାବରେ ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକ ରହିଛି କି, ଆମେ ଏ ବିଷୟରେ ମଧ୍ୟ ସବିଶେଷ ଆଲୋଚନା କରିବା। ଆମ ସହିତ ମଧ୍ୟ ବରିଷ୍ଠ ଦୈତପତି ବିନାୟକ ଦାସ ମହାପାତ୍ର ମଧ୍ୟ ମାଧୁରୀ ଯୋଡ଼ିଛନ୍ତି। ଆଜ୍ଞା, ଇଏ ଗୋଟେ ବଡ଼ ତ୍ରୁଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଦୁଇ ଦିନ ପରେ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ତିନି ରଥ ଯିବ, ତାପରେ ରଥଯାତ୍ରାକୁ ଘର ଘର ନାଦରେ ଗଡ଼ିବ। କିନ୍ତୁ ଏ ଭାବୁଛନ୍ତି କି ଅଖରେ ଯେଉଁ ଫାଟଟି ହୋଇଛି ଇଏ ଗୋଟେ ବ୍ୟାପକ ଫାଟ ନା ସାମାନ୍ୟ ଫାଟ? ମାନେ ଶୁଣନ୍ତୁ, ଏଇଟା ଆମର ମୁଖ୍ୟ ମହାରଣା, ଆମର ଯେଉଁମାନେ ବୈଷୟିକ କମିଟି, ଆମର ଯେଉଁମାନେ ଇଞ୍ଜିନିୟର PWD, ଏମାନେ ଅନୁଧ୍ୟାନ କରୁଛନ୍ତି ରଥର। ତେଣୁକରି ସେଇ ଯେଉଁ ଜିନିଷଟି ପ୍ରତିକାରଟି କରିଛନ୍ତି ସେମାନେ ଜାଣିବା ଦରକାର ଯେ ପ୍ରକୃତରେ ଏଇଟା ଠିକ୍ ଚାଲିବ କି ନାହିଁ, କି ଅସୁବିଧା ପଡ଼ିବ। ବୈଷୟିକ କମିଟି କିଭଳି ଜାଣିପାରିଲେନି, ପୁରା ତ ଯାଞ୍ଚ କରୁଛି, ଏବଂ ବଡ଼ କଥା ହେଉଛି ମୁଖ୍ୟ ମହାରଣା କେମିତି ଜାଣିପାରିଲେ ନାହିଁ ଅଖରେ ଫାଟ ହୋଇଛି ବୋଲି? ଶୁଣନ୍ତୁ, ଆପଣ ଗଣମାଧ୍ୟମ ଦ୍ୱାରା ଆମେ ସେଇଟା ଦେଖିଲେ ଜାଣିଲେ, ତେଣୁକରି ସେମାନେ ଏଇନେ ବର୍ତ୍ତମାନ ସମସ୍ତେ ଆସିବେ, ପ୍ରତିକ୍ରିୟା ରଖିବେ, ପ୍ରକୃତରେ କ'ଣ ଏଇଟା କେତେ ଦୂର ରଥ ପ୍ରତି ବିପଦ ଅଛି। ବୈଷୟିକ କମିଟି ତାଙ୍କର ଆଲୋଚନା ମାନେ ପ୍ରତିକାର ଦେଇସାରିଲା ପରେ ଆମେ ପ୍ରତିକାର ରଖିବା, କାହିଁକି ନା ଆମେ ଦେଖୁଛୁ ସେଠି ଗୋଟେ ଫାଟ ହେଇଛି, କ୍ଲାମ୍ପ ଦିଆହେଇଛି, ତାକୁ ଆଜଟ କରାହେଇଛି, ବଟମ୍ ଦିଆହେଇଛି, ସବୁ ହେଇଛି, ଦୁଇ ଦିନ ରହିଛି। ତେଣୁକରି ଦୁଇ ଦିନ ଭିତରେ ସେମାନେ ଚାହିଁଲେ ସବୁ ହେଇପାରିବ। ତେଣୁକରି ଆମର ଏଇ ଜିନିଷଟାକୁ ମୁଖ୍ୟ ମହାରଣା ଏମାନେ ଆସିକରି ତାଙ୍କର ଆଲୋଚନା କରିକିରି ପ୍ରତିକ୍ରିୟା ରଖିଲେ ଆବଶ୍ୟକତା ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ଦେବାର ଆବଶ୍ୟକତା ରହିଛି ଗଣମାଧ୍ୟମ ସାମ୍ନାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ, ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ଏବଂ ଆଲୋଚନା ପାଇଁ।